आड़ गुड़ा देखो आम बोर्ड मरा जानी पारा विषय कौन तले बस पुणी तक आस तीन टका 60 जो 3 टका 50 राइट राइट कंका ए अशोक शिव पकई देथिलो रे बढ़िया शॉट मुझे घंटा किणी अशोक सेमटा घंटा बोटर पपुल कौन सेमती रेकर्डिंग करते भी गोटे मैच अच्छा अच्छा हाँ এইটা তো
ଭାରି କମିବ ତାପରେ ଆଉ ଅଲଗା ଲୋକ କିଣିବେ ଇଏ କ'ଣ କରିବେ କହିଲୁ ତାଙ୍କର ଆଉ ଅଧା ସେୟାର ରଖିବେ ତ ନାଇକ ପୁଣି ତାକୁ ଖସେଇବେ ବୁଝିପାରୁଛ ପୁରା ଖସେଇବେ ଯାହା ତ ପୁଣି ତାପରେ ପୁଣି ତା ସେପଟେ ପୁଣି ଲାଭ ହେଲେ ପୁଣି ବାହାରେ ନ୍ୟାଚୁରାଲ ଲିଭର କମ୍ପାନୀ କମ୍ପାନୀ ପ୍ରଡକ୍ସନ୍ ନଥିବ ଇଏ ନଥିବ କମ୍ ନଥିବ କମ୍ପାନୀ ବଢ଼ୁଥିବ ଲିଭର କାଟିକି ଫାଇଦା ମାନେ ଏଜେଣ୍ଟ କିଏ ରଖିବ ଦୁଇ ଲକ୍ଷ କୋଟି କିଣିଛି ଲିଭର କାଟିକି କିଣିବ ଲିଭର କାଟିଲେ କ'ଣ କରିବ ଜମା କିଣିବ ଅଧିକା ଲାଭ ବାହାରିବ ପଇସା ଇନଭେଷ୍ଟ କରିବାକୁ ଆରମ୍ଭ କଲା ଆମର ଔଷଧ ମେତା ହେଉଛି ଆଉ ଏମାନେ ଔଷଧ ମେତା ହେଉଛି କୋଉଠି